ଟଙ୍କା ପାଇଁ ଦୁନିଆ ଚାଲେ ଟଙ୍କା ପାଇଁ ଟଙ୍କା ଏଠି ଅସଲ କଣ୍ଟା ଅସଲ କଥା ଭୁଲ ନାହିଁ। ସବୁ ଭାଇ ବନ୍ଧୁମାନଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ମୋର ଗୋଟେ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ବହୁତ ବେଶୀ ଥିଲା ମୋ ସକ୍ଷମ ହିସାବରେ, ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଇ ଏମ୍ ହାପି। ଆଜି ଟପିକ୍ ହେଲା ତ ପୂର୍ବରୁ କହି ଟଙ୍କା ଦୁନିଆ ଟଙ୍କା ହିଁ ମାୟା ଜୀବନ, ଟଙ୍କା ହିଁ ଦୁନିଆକୁ ଖେଳୁଛି, ଏ ଟଙ୍କା ହିଁ ଦୁନିଆକୁ ଗଢ଼ୁଛି। ଏ ଟଙ୍କାଟା ସବୁ ମ୍ୟାଟର ଦରକାର ପଡ଼ୁଛି। ଜୀବନ ମରିବା ଟଙ୍କା, ବଞ୍ଚିବା ଟଙ୍କା, ଖାଇବା ଟଙ୍କା, ପିଇବା ଟଙ୍କା, ଶୋଇବା ଟଙ୍କା, ସବୁ ମୂଳରେ ମୁଖ୍ୟ ହେଲା ଟଙ୍କା। ମାନେ ଏଇ ଦୁନିଆଟା ଯାହା ହେଲାଣି ସେକେଣ୍ଡ ଭଗବାନ ଟଙ୍କା। ଆପଣ ପ୍ରାୟ ଲୋକଙ୍କୁ ଦେଖିଥିବେ, ଲୋକ କୁହନ୍ତି ଯେ ଟଙ୍କା ପଛରେ କାହିଁ ଗୋଡ଼େଇବା, ଜୀବନ ସମ୍ପର୍କଟା ଥାଉ, ଟଙ୍କାଟା ଅଧିକ ନା ଆଜ୍ଞା, ଟଙ୍କାଟା ହିଁ ମୂଲ୍ୟ। ସେକେଣ୍ଡ ଭଗବାନ ହିଁ ଟଙ୍କା। ଟଙ୍କା ଥିଲେ ଆପଣ ସବୁ କିଛି କରିପାରିବେ, ଲୋକଙ୍କୁ ପ୍ରଶଂସା ପାଇବେ, ଆପଣ ଲୋକଙ୍କୁ ଭଲ ପାଇବେ ଆପଣ। ତେଣୁ ଏଇ ଟଙ୍କାକୁ ନେଇକି ଆମ ଟପିକ୍ ଯେ ଋଣ ଭାର। ଆପଣମାନେ ଦେଖୁଥିବେ, ପ୍ରାୟ ଲୋକଙ୍କୁ ଦେଖୁଥିବେ ଯେ ମୁଁ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସଂସ୍ଥା ବ୍ୟାଙ୍କ ବିଷୟରେ କହିବାକୁ ଚାହୁଁନି। ମୁଁ ଆପଣମାନଙ୍କ ଯେଉଁ ଆଜିର ଗ୍ରାମାଞ୍ଚଳ ଏରିଆରେ ଯେଉଁ ସୋସାଇଟି ସବୁ ହେଉଛି, ସେ ସୋସାଇଟି ଉପରେ ମୋ ଟପିକ୍ ଯେ ଋଣ ଭାରରେ ଏତେ ବୁଡ଼ିକି ରହୁଛନ୍ତି ଯେ ସେ କ'ଣ କେତେବେଳେ ପଦକ୍ଷେପ ନେବେ ସେ ନିଜେ ବି ଜାଣିପାରୁନାହାନ୍ତି। ଆଜିକାଲି ଯେଉଁ ଫାଇନାନ୍ସ ସଂସ୍ଥା ଆମ ଓଡ଼ିଶା ବାହାରକୁ ଦେଖନ୍ତୁ, ସବୁଆଡ଼େ ବିଛେଇଗଲାଣି। ଯେଉଁ ଗାଁକୁ ଆପଣ ଯାଆନ୍ତୁ ସବୁଠି ଏହା ଫାଇନାନ୍ସ। ସେ ବ୍ୟାଙ୍କ ମାନ ପାଖରୁ ନିରାଶ ହେଲା ପରେ ଏ ଫାଇନାନ୍ସ ଆଡ଼କୁ ଯାଉଛନ୍ତି। ତ ଏ ଫାଇନାନ୍ସଟି ସୃଷ୍ଟି ହେଲା କେମିତି? ଏ ଫାଇନାନ୍ସ ପୂର୍ବରୁ ନଥିଲା। ମୁଁ ଜାଣିବାରେ ଏବେ କିଛି ବର୍ଷ ହେଲା ଆମକୁ ମାୟା ଜାଲ ଭଳିଆ ବିଛେଇ ରଖିଛି ଫାଇନାନ୍ସ ଆମଠୁ ପ୍ରଫିଟ୍ ପାଉଛି। ଆପଣ ଦେଖନ୍ତୁ, ତାଙ୍କର ସବୁ ଡିଷ୍ଟ୍ରିକ୍ଟ, ସବୁ ପଞ୍ଚାୟତ ତାଙ୍କର ଏଜେଣ୍ଟ ଅଛନ୍ତି। ଏଜେଣ୍ଟ ଥ୍ରୋରୁ ଆପଣମାନେ ଋଣ ଆଣୁଛନ୍ତି। କିଛି ଲୋକ ଋଣ ଆଣୁଛନ୍ତି, କିଛି ଲୋକ ଠିକ୍ ଭାବରେ ଦେଉଛନ୍ତି। ତ ଯିଏ ତ ଠିକ୍ ଭାବରେ ଦେଉଛନ୍ତି, ମୁଁ ତ ତାଙ୍କୁ କିଛି କହୁନି। ମୁଁ ବି ଖୁସି ଯେ ଲୋକମାନଙ୍କ ପାଖରେ କିଛି ଲୋକ ଯଦି ଏଇ ଯେଉଁ ପାଖାପାଖି ଯେଉଁ ପ୍ରାଇଭେଟ୍ ସଂସ୍ଥା ମାନେ ମାଇକ୍ରୋ ଫାଇନାନ୍ସ ହୁଅନ୍ତୁ କି ଅନ୍ନପୂର୍ଣ୍ଣା ହୁଅନ୍ତୁ କି ଯେକୌଣସି ସଂସ୍ଥା ହଉ, ତାପରେ ସୁବିଧା ପହଞ୍ଚି ପାରୁଛି, ବହୁତ ଭଲ କଥା। ଯେ ସେ ତ ବ୍ୟାଙ୍କକୁ ନିରାଶ ଆସୁଛନ୍ତି, ଏଠୁ ତ 2 ପଇସା ମିଳିପାରୁଛି, ତାଙ୍କର ସୁବିଧା ଲାଗିଯିବ। କଥା ହେଲା ଯେ ଆମେ ପଇସାଟାକୁ ଆଣିବା, ତାକୁ ଆମେ କେମିତି ସୁଝିବା, ସେଇଟା ଆମ ଉପରେ ହିଁ କର୍ତ୍ତବ୍ୟ। ମୁଖ୍ୟ କଥା ହେଲା ଯେ ଆମେ ପୁରୁଷ ଲୋକ କୋଉଠି ଲୋନ୍ ନାହିଁ, ଗାଁ ଗହଳିରେ ଲୋନ୍ ନାହିଁ, ସବାଇ ମହିଳା। ଯଦି ମହିଳାମାନେ କ'ଣ ପୁରୁଷମାନଙ୍କ ମୁହଁକୁ ଦେଖି ଆଣୁଛନ୍ତି ଯେ ହଁ ମୁଁ 10,000 ଆଣିଲି, 20,000 ଆଣିଲି କି 50,000 ଆଣିଲି, ତ ମୋ ପୁଅ ହଉ କି ମୋ ସ୍ୱାମୀ ହଉ ତାକୁ ସୁଝିବି। କିନ୍ତୁ ପୁଅ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସେ ଟିକେ ଦୂରେଇ ଯାଉଛନ୍ତି। ତୁ ଟଙ୍କା ଆଣୁଥିବୁ, ତୁ ଜାଣିଥିବୁ, ମୁଁ ସେ ବିଷୟରେ ଜାଣିନି। ତଥାପି ଟଙ୍କା କହୁଛନ୍ତି ଲୋକ, ସେଇଟା ଆମେ ତ କହୁନାହାନ୍ତି। ଟଙ୍କା ଆସିଥିଲା, ସ୍ତ୍ରୀ ଲୋକ ଏକୁଟିଆ ଖାଇଦେଲା, ସ୍ୱାମୀ ପୁଅର କିଛି ଭାଗ ନଥିଲା, ଝିଅର ଭାଗ ନଥିଲା, ସମସ୍ତଙ୍କର ଭାଗ ଥିଲା ଆଜ୍ଞା। ତେଣୁ ଆମେ ଏଇ ଟଙ୍କାକୁ ନେଇକି କିଛି ଲୋକ ବି ଆପଣ ଗ୍ରାମାଞ୍ଚଳ ଦେଖନ୍ତୁ, କିଛି ଲୋକ ଟଙ୍କା ଆଣୁଛନ୍ତି। ଯେଉଁ ଲୋକ ଛୋଟ ଦୋକାନ ଦେଇଛି, ସେ ଟଙ୍କା ଆଣିକି 2 ପଇସା ଇନକମ୍ କରିପାରୁଛି, ବହୁତ ଭଲ କଥା। ଆଉ କିଛି ଲୋକ କରୁଛନ୍ତି ଗାଁରେ, କିଛି ଲୋକ ଅଛନ୍ତି ଆଜ୍ଞା, 100ରୁ 70% ଲୋକ ଅଛନ୍ତି। 30% କଥା ମୁଁ ଲୋକଙ୍କ କଥା କହୁନି। 70% ଲୋକ ଅଛନ୍ତି ଯେ ଟଙ୍କା ଆଣିକି ଆମେ ନିଜେ ହଜମ କରିଦେବା। ଆଉ କିଛି ସ୍ତ୍ରୀ ଲୋକଙ୍କ କଥା ବି କହୁଛି, ଆପଣମାନେ ଖରାପ ଭିଡ଼ିଓ ଖରାପ ଭାବେ ମୁଁ କୌଣସି ମା ଭଉଣୀଙ୍କୁ ଆକ୍ଷେପ କରି କହୁନି। ମା ମାନଙ୍କୁ ମୁଁ ସମ୍ମାନ କରେ, ଭଉଣୀମାନଙ୍କୁ ସମ୍ମାନ କରେ, ମୁଁ ତାଙ୍କୁ କିଛି ଏ ବିଷୟରେ କହୁନି। ଏ ସୋସାଇଟି ଯାହା ଚାଲିଛି ବୋଲି ମୁଁ କହିବା କଥା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଖରାପ ଲାଗୁଥିବ ତ ଆପଣ ତାଳି ମାରିପାରନ୍ତି କି ଗାଳି ଦେଇପାରନ୍ତି, ମୁଁ ସବୁଥିରେ ଖୁସି। ତେଣୁ ଆପଣ ଯେଉଁ ଋଣ ଭାରରେ ରହୁଛନ୍ତି ବୁଡ଼ିକି,
ଆପଣ କେମିତି ମୁକ୍ତି ହେବେ? ପଇସା ଆଣନ୍ତୁ ତାକୁ ଠିକ୍ ଉପଯୋଗ କରନ୍ତୁ। ପଇସା ଆଣନ୍ତୁ, ଯେତେ ପଇସା ଆଣନ୍ତୁ। ଆପଣମାନେ ପଇସା ନେଇ ଆସୁଛନ୍ତି ମାଇକ୍ରୋ ଫାଇନାନ୍ସ ବାଲା ହୁଅନ୍ତୁ କି ଯେକୌଣସି ଫାଇନାନ୍ସ ଘରେ ବସୁଛନ୍ତି, ସେମାନେ ଆପଣ ପ୍ରେସର କରୁଛନ୍ତି। ସପ୍ତାହକେ ଏବେ ହେଇଗଲାଣି ସବୁ ସପ୍ତାହକୁ ଦିଅନ୍ତୁ 1000 ଦିଅନ୍ତୁ 1200 ଗୋଟେ ପୁରୁଷ ଲୋକ କୋଉଠୁ ଆଣିବ? ଆପଣ ନେଇ ଆସୁଛନ୍ତି। ଆଜିକାଲି କିଛି ସ୍ତ୍ରୀ ଲୋକ ବି ଅଛନ୍ତି ଯେ ଆଜ୍ଞା ଗୋଟେ ଜିନିଷ ଅଛି ତ ଆମେ ଆଉ ଗୋଟେ ଜିନିଷ କରିଦେବା। ତା ଘର ବଡ଼ ଟିଭି ଅଛି ତ ଆମେ ବଡ଼ ଟିଭି ଆଣିବି। ତା ଘରେ ଚିକେନ୍ କରିକି ଖାଉଛି, ଆମେ ଚିକେନ୍ ଖାଇବାନି, ଚିକେନ୍ ଆମେ ମଟନ୍ ଖାଇବା। ମୁଁ ଗୋଟେ ଛୋଟ ଚେନ୍ ପକେଇଛି, ଗୋଟେ ମୋଟା ଚେନ୍ ପକେଇବିନି। ଗୋଟେ ଛୋଟ କାନ ପିନ୍ଧିଛି, ଗୋଟେ ମୋଟା କାନ ପିନ୍ଧିବିନି। କାହିଁକି? ମଣିଷ ଆମର ଯେତିକି ଔକାତ ଆମେ ସେତିକି ଚଳିବା। ଆମେ ଅଧିକ ଆଗେଇବା କାହିଁକି? ଆମେ ନିଜେ ହଇରାଣ ହେବା କାହିଁକି? ତେଣୁ ମୁଁ ଆପଣଙ୍କୁ ଏ ମ୍ୟାଟରରେ ବି ଅଧିକ କିଛି କହିବାକୁ ଚାହୁଁନି। ଆପଣ ସବୁ ଜାଣିଛନ୍ତି ଆଜିକାଲି ସୋସାଇଟି ଯାହା ହେଲାଣି, ସେ ଘରେ ବସୁଛନ୍ତି ଆସିକି। ବିଚାରା ସ୍ତ୍ରୀ ଲୋକ ହଇରାଣ ହେଉଛନ୍ତି। କ'ଣ କରିବେ? ତାଙ୍କୁ ଗୋଟେ ଟାର୍ଗେଟ୍ ଦିଆହେଇଛି, ଯେ ତାଙ୍କ ସଂସ୍ଥାରେ ଯେ ଏଜେଣ୍ଟ ଅଛନ୍ତି ତାଙ୍କୁ ଟାର୍ଗେଟ୍ ଦିଆହେଇଛି ଯେ ଏ ଲୋକଠୁ ଯିବୁ ତୁ ଆଣିକି ଆସିବୁ। ଯେଉଁ ପର୍ଯ୍ୟନ୍ତ ନ ଦେଇଛ ସେ ପର୍ଯ୍ୟନ୍ତ ଘର ବାହାରେ ବସିଥିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଲୋନ୍ ନିଅନ୍ତୁ। ଲୋନ୍ ନେଇକରି ଠିକ୍ ଭାବରେ ବ୍ୟବହାର କରିପାରୁଛନ୍ତି, ଆପଣ ଲୋନ୍ ନିଅନ୍ତୁ। ଠିକ୍ ଭାବରେ ବ୍ୟବହାର ନ କରନ୍ତୁ, ଟୋଟାଲି ଆପଣ ଲୋନ୍ ଆଣନ୍ତୁନି। ଆପଣ ଯେତିକି ଲୋକ ସେଥିରେ ଚଳନ୍ତୁ। ଟଙ୍କାଟେ ବି ଆଣନ୍ତୁନି, କି 5ଟା ଲୋକ ଆପଣ ଆସି ଘରେ ବସନ୍ତୁନି, କି ଆପଣଙ୍କର ପରିବାରରେ କୌଣସି ବିଶୃଙ୍ଖଳା କରନ୍ତୁନି। ଆପଣ ଟଙ୍କା ଯୋଗୁଁ ପୁଅ ପ୍ରେସର ଦେବେ, ପୁଅ ମଦ ପିଇ ଘରେ ଗଣ୍ଡଗୋଳ କରିବ। ଆପଣ ଟଙ୍କା ପାଇଁ ସ୍ୱାମୀ ଉପରେ ପ୍ରେସର କରିବେ, ସ୍ୱାମୀ କ'ଣ କରିବ? ଆମେ ଯେତିକିରେ ଲୋକ ଆମେ ସେତିକିରେ ରହିବା। ଏ ଟଙ୍କା ପାଇଁ ଘରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି। ତେଣୁ ମୁଁ ଆପଣମାନଙ୍କୁ ହାତରେ ଅନୁରୋଧ କରୁଛି, ଯଦି ଆପଣ ଯାହା ବୁଝିପାରିବେ ମୁଁ ଆପଣଙ୍କୁ କ'ଣ କହିବି, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟସ୍ କରିବେ। ପୂର୍ବ ଭିଡ଼ିଓ ଭଳିଆ ଯାହା ଆପଣ ଭଲ ପାଇ ଦେଇଥିଲେ। ନମସ୍କାର, ଜୟ ଜଗନ୍ନାଥ।